ବାଲେଶ୍ୱର ସହରରେ ପ୍ରମେୟ ଏବଂ ନ୍ୟୁଜ୍ ସେଭେନ୍ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଉତ୍କର୍ଷ ଆୟୋଜିତ ହୋଇଯାଇଛି। ନାଚ ଗୀତରେ କମ୍ପିଛି ମଞ୍ଚ, ଏହାସହ ବିଭିନ୍ନ କ୍ଷେତ୍ରରେ ନାଁ କରିଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏହି କାର୍ଯ୍ୟକ୍ରମରେ। ଏହି ଅବସରରେ ପ୍ରମେୟ ନ୍ୟୁଜ୍ ସେଭେନ୍ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ସିଇଓ ସୁନୀଲ ଦାସ, ମାର୍କେଟିଂ ଏବଂ ସେଲ୍ସ ଡାଇରେକ୍ଟର ହିମାଂଶୁ ଓତା ଏବଂ ନ୍ୟୁଜ୍ ସେଭେନ୍ର ୱାର୍କିଂ ଏଡିଟର ଦେବନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରେ ଉତ୍କର୍ଷ 2023 ଆୟୋଜିତ, ଶ୍ରେଷ୍ଠତ୍ୱ ସନ୍ଧାନରେ ପ୍ରମେୟ ଓ ନ୍ୟୁଜ୍ ସେଭେନ୍। ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା 15 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏହି ଅବସରରେ। ଏମାନଙ୍କ ମଧ୍ୟରେ ଅଛନ୍ତି ଭଦ୍ରକର ବିଶିଷ୍ଟ ପାଲା ଗାୟକ ନାରାୟଣ ଚନ୍ଦ୍ର ପଣ୍ଡା, ଏହାସହ ଅପହଞ୍ଚ ଇଲାକାର ଶିକ୍ଷକ, ପୋଥି ସଂଗ୍ରାହକ, ସାହିତ୍ୟିକ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ବାଲେଶ୍ୱରର ବ୍ରିଟ୍ କଲ୍ୟାଣ ମଣ୍ଡପର ମୁକ୍ତ ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କାମ କରି ଚାଲିଥିଲି, ସମ୍ବର୍ଦ୍ଧନାକୁ ଆଶା ରଖିନଥିଲି, କିନ୍ତୁ ମୋର ଗୋଟେ ପରିଚୟ ସୃଷ୍ଟି କଲେ ଏବଂ କାମ କରିବା ପାଇଁ ଗୋଟେ ବହୁତ ପ୍ରେରଣା ମୋତେ ମିଳିଲା। ଆଗକୁ ବହୁତ କରିବା ପାଇଁ ଆଜି ମୁଁ ସ୍ୱପ୍ନ ଦେଖୁଛି ଯେ ବହୁତ କାମ କରିବି ଆଗକୁ। ବହୁତ ହି ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ମୁଁ କରୁଛି, ଏଭଳି ଗୋଟେ ମଞ୍ଚରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏଇଟା ମୋ ପାଇଁ କେବଳ ଗର୍ବ ନୁହଁ, ଏହା ମଧ୍ୟ ମୋ ଗୋଟେ ପ୍ରେରଣାର ଗୋଟେ ଆଉ ଏକ ପାଦ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ଖୁସି ଲାଗୁଛି, ଏଥିପାଇଁ କି ମାନେ ପ୍ରତିଭାକୁ ଆଗକୁ ନେବା ପାଇଁ ଏହା ଏକ ଅଭିନବ ପ୍ରୟାସ ମଧ୍ୟ। ମାହୋଲ ତ ବହୁତ ଭଲ ଅଛି, ପ୍ରୋଗ୍ରାମ୍ଟି ବହୁତ ଭଲ ଲାଗିଲା, ଯେଉଁ ସବୁ ଗାୟକ ଗାୟିକା ମାନେ ଆସିଥିଲେ ବହୁତ ଭଲ ଗୀତ ଗାଇଲେ, ଆମେ ବହୁତ ଭଲ ଏନ୍ଜୟ କଲୁ। ଏଇଟା ବି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ସମର୍ପିତ କରିଥିବାରୁ। ଏହି ଅବସରରେ ଗାନ ହୋଇଥିବା ବନ୍ଦେ ଉତ୍କଳ ଜନନୀ ମନ ମୋହିଥିଲା ସମସ୍ତଙ୍କର। ନୃତ୍ୟ ସଙ୍ଗୀତ କଳା ମନ୍ଦିର ଛାତ୍ରୀଙ୍କ ଦ୍ୱାରା ପରିବେଷିତ ମଙ୍ଗଳାଚରଣ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ମାନସୀ ପାତ୍ର, ପ୍ରଭୁପାଦ ମହାନ୍ତିଙ୍କ ଗୀତରେ ଝୁମିଥିଲେ ସମସ୍ତେ। ପ୍ରମେୟ ନ୍ୟୁଜ୍ ସେଭେନ୍ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ସିଇଓ ସୁନୀଲ ଦାସ, ମାର୍କେଟିଂ ଏବଂ ସେଲ୍ସ ଡାଇରେକ୍ଟର ହିମାଂଶୁ ହୋତା ଏବଂ ନ୍ୟୁଜ୍ ସେଭେନ୍ର ୱାର୍କିଂ ଏଡିଟର ଦେବନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ଯେଉଁମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା ସେମାନଙ୍କୁ ସମ୍ବର୍ଦ୍ଧନା କରିବାର ଆବଶ୍ୟକତା ଥିଲା, ଏବଂ ନ୍ୟୁଜ୍ ସେଭେନ୍ ଆଉ ପ୍ରମେୟ ଯେଉଁ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଗୋଟେ ଯୋଜନା ତିଆରି କଲେ, ଆଗାମୀ ଦିନରେ ଅନେକ ଏମିତି ଅନାଲୋଚିତ ପ୍ରତିଭାମାନେ ତାଙ୍କର ପ୍ରତିଭାର ବିକାଶ କରିବେ ଏବଂ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରି ସେଠି ସମ୍ବର୍ଦ୍ଧ ହେବା ପାଇଁ ପ୍ରୟାସ କରିବେ। ପ୍ରଥମେ ତ ମୁଁ ପ୍ରମେୟ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଓ ସମ୍ମାନ ଜଣେଇବି। ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଯାହାର ନାଁ ଉତ୍କର୍ଷ, କେଉଁ କେଉଁ କ୍ଷେତ୍ରରୁ ସମସ୍ତଙ୍କୁ ମାନେ ଚୁଜ୍ କରାଯାଇଛି, ଏଠି ଯେଉଁ ଆୱାର୍ଡ ଦିଆଗଲା ବହୁତ ଖୁସି ଲାଗୁଛି, ସେଇଥିପାଇଁ ବୋଧହୁଏ ପ୍ରମେୟ ଆଜି ଏତେ ଉତ୍କର୍ଷ ସ୍ଥାନରେ ରହିଛି। ଏଭଳି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆୟୋଜନ କରାଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।